ଇଏ ଆମର ହେଲେ ହରେ କୃଷ୍ଣ। ଇଏ ଆମର ହେଲେ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ। ଇଏ ଆଇଲେ ଆମର ରାଧା ମାଧବ। ରାଧା ମାଧବ ଏ ରାଧା ମାଧବ ରାଧା ମାଧବ ରାଧା ମାଧବ କଳା ମାଧବ। ଆସ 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 ତମର ଗୋଟେ ଫଟୋ ନବା ଆସ। ଇଏ ହେଲା ଆମର କଳା ମାଧବ। କଳା ମାଧବ କଳା ମାଧବ ନା କଳା ମାଧବ କଳା ମାଧବ ଏଇ ଆମର କଳା ଗୋବିନ୍ଦ। ଇଏ ଆଇଲେ ଆମର କଳା ଗୋବିନ୍ଦ। ନା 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 କଳା ଗୋବିନ୍ଦ ସୁନ୍ଦରୀ। ଏବେ ଆମର କଳା ମାଧବ କଳା ଗୋବିନ୍ଦ ଦି ଜଣ ଫାଇଟିଂ ଲାଗିଛନ୍ତି ମାନେ କୁସ୍ତି। ଏମିତି କୁସ୍ତି ସେ ଦିନ ସାରା କୁସ୍ତି କରୁଛନ୍ତି। ଦେଖନ୍ତୁ କଳା ମାଧବ କଳା ଗୋବିନ୍ଦ ସିଏ ତାଙ୍କର ଯୋଡ଼ି ଦି ଜଣ। ସେ ତାଙ୍କର ଫାଇଟିଂରେ ବ୍ୟସ୍ତ। ସେ କାହାରି କଥା ଶୁଣିବେନି। ସେ ଏମିତି ଫାଇଟିଂ କରିବେ କାହାରି କଥା ଶୁଣିବେନି। ଦେଖନ୍ତୁ ଆପଣମାନେ ଦେଖିପାରୁଛନ୍ତି ତ ଏମାନଙ୍କୁ କଣ କହିବେ। ଏଇ ଗଲେ ଏଇ ରାଧା ମାଧବ ଗଲେ। ଏ ଆମର ସୁନ୍ଦରୀ ତାଙ୍କର ମଦର ତାଙ୍କ ମଦର ଗଲେ। ଆଇଲେ ହରେ କୃଷ୍ଣ ଏଇ ଆମର ହରେ କୃଷ୍ଣ ଦୌଡ଼ିଲେ। ଏ ପୁରା ଶିକାରିଆ। ଇଏ ଆଇଲେ ରାଧା ସବୁଠୁ ଡେଞ୍ଜର ସବୁଠୁ ବଦମାସ ଏ ରାଧା। ଦେଖନ୍ତୁ ଟିକେ ରାଧା ହରେ କୃଷ୍ଣଙ୍କର ବର୍ତ୍ତମାନ ଫାଇଟିଂ ଚାଲିଛି। ଇଏ ଆସିଗଲେ ତାଙ୍କ ପାଖକୁ କଳା ମାଧବ। ଦେଖନ୍ତୁ ଦେଖନ୍ତୁ କି ମଜା ଦେଖନ୍ତୁ। ସୁନ୍ଦରୀ ଏ ସୁନ୍ଦରୀ ସୁନ୍ଦରୀ ଏ ସୁନ୍ଦରୀ।